ସପ୍ତାହେ ଥରେ ଆସୁଛି, ବହୁତ ଦିନ ହେଲା ଆସିଲେ, 5-6 ମାସ। ଭାଇଙ୍କୁ ଆଜି ଫାଷ୍ଟ ଟାଇମ୍ ଦେଖୁଛି, ତେଣୁକରି ଯାହା ଗୋଟେ ଖୁସି ଲାଗୁଛି। ମାନେ ଭାଇଙ୍କର ଆଶ୍ରମ ପ୍ରତି ବହୁତ, ମୁଁ ଯେତିକି ସମୟ ଦେଖିଲେ ବହୁତ ଦାନ ଧର୍ମ, ବହୁତ ସହଯୋଗ, ବହୁତ ଭଲ ପାଇବା ରହିଛି, ଆଉ ଆଗକୁ ମଧ୍ୟ ରହିବ ବୋଲି ମୁଁ ଭାବୁଛି। ଆଉ ମାଙ୍କର, ସାଗର ଭାଇ ଯେତିକି କହୁଥିଲେ, ଆମ ମାଙ୍କର ଆଜି କ'ଣ ଶ୍ରାଦ୍ଧ ଦିବସ ନା କ'ଣ, ତ ସେଥିପାଇଁକା ଏସବୁ କାର୍ଯ୍ୟକ୍ରମ ଆଜି ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଦୁଃଖମୟ ମାନେ ବହୁତ କଦର୍ଯ୍ୟ ସଂସାର ଭିତରେ ଏଡ଼େ ବଡ଼ ମହାନ ଦିନ, ମହାନ କାମ ଆଜି ଚାଲିଛି। ଆଉ ବଡ଼ ମନୋଭାବ ଏ ଆଶ୍ରମ ପ୍ରତି ରହିଛି। ସେଥିପାଇଁ ଭାଇଙ୍କୁ ଆମ ଆଶ୍ରମ ତରଫରୁ, ବିଶେଷ କରି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଭାଇଙ୍କର ଏଇ ଭଲ ପାଇବାଟା ଯୋଉ ଆପଣମାନଙ୍କ ପ୍ରତି ରହିଛି, ମଉସାମାନଙ୍କ ପ୍ରତି ଯୋଉ ରହିଛି, ହଁ, ଏଇଟା ସବୁଦିନ ଥାଉ। ଆଉ ଭାଇଙ୍କ ପ୍ରତି ଆଶୀର୍ବାଦ ସଦାବେଳେ ଥାଉ, ହେଲା? ଆଉ ମୋ ପ୍ରତି ବି ଟିକେ ଥାଉ, ହେଲା? ଆଉ ଏତିକି କହିକି ମୋର ସାଧାରଣ ବକ୍ତବ୍ୟ ସମାପ୍ତ କରୁଛି। ଜୟ ଜଗନ୍ନାଥ। ଆଉ ଭାଇଙ୍କୁ ମୁଁ ଅନୁରୋଧ କରିବି, ଭାଇ ମାସକେ ଥରେ ଲେଖା ଆସିଲେ ଭଲ ହବ। ଆସୁଥିଲୁ ଆଗରୁ ବହୁତ ନାଇଁ ଆସୁଥିଲୁ। ଭାଇ, ମାନେ ଭାଇ ନ ଆସିଲେ ମଧ୍ୟ କାହାକୁ ସେମିତି ହେଲେ କଣ ଚଳିବ? ଏବେ ମୁଁ କହିବି ମୁଁ ଆସିବିନି, ମୁଁ ପଠେଇଦେବି, ମୁଁ କରିଦେବି, କଣ ଚଳିବ? କରିବା, ଭାଇ ତ ବ୍ୟସ୍ତ ସେଇଟା ନୁହଁ।